ଖୁସିରେ ବସୁ ବସୁ ମୋର କାହିଁ ଭାରି ମନ ହେଲା ଗୋଟେ ଭିଡ଼ିଓ କରିବା ପାଇଁ, କିନ୍ତୁ ଗୋଟେ ଭିଡ଼ିଓ କରିଥିଲି। ଭିଡ଼ିଓ କରିବା କାରଣ ଯେ ଆଜି ମୋର ଗୋଟିଏ ସାଙ୍ଗ ଦେଖା ହେଲା, ଯେହେତୁ ସେ ମୋତେ ଦେଖି ବହୁତ ଖୁସି ହେଲା ଆଉ ମୋତେ ପଚାରିଲା, ଭାଇ ଆଜି ଭାରି ଖୁସିରେ ଅଛ, ଭଲ ସବୁ? ମୁଁ କହିଲି ହଁ। କହିଲା କେଉଁଠି ଯାଇଥିଲି ଦିନ ହେଲା ଦେଖା ନାହିଁ, ଆଉ ମୁଁ ବହୁତ ଖୋଜୁଛି, ମିସ୍ କରୁଛି। ମୁଁ ତାକୁ ଉତ୍ତର ଦେଲି, ଭାଇ ମୁଁ ଟିକେ ମାସେ ହେଲା ଗୋଟେ ମଙ୍ଗଳ ଗ୍ରହକୁ ପଳେଇଥିଲି ତ, ସେଥିପାଇଁ ଆପଣ ପାଉନଥିବେ। ଯଦି ଆମେମାନେ ମନ ଦୁଃଖରେ ଥିବା କିନ୍ତୁ କେଉଁ ପଚାରିବେନି, ଆଉ ଯଦି ଆମେ ଖୁସିରେ ଯାଉଥିବା, ଭାଇ ଆଜି ବହୁତ ଖୁସିରେ ଅଛ, କ'ଣ ହେଇଛି? କହିବି କ'ଣ, ମୋ ପାଟିରୁ ଗୋଟେ ଅଲଗା ଭାଷା ଆଉଛି, କହିପାରୁନି, ସରି।